କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ପ୍ରତିବାଦ, ପୁଲିସର ବିଫଳତା ବିରୋଧରେ ଆଜି କୋରାପୁଟରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ, ଦୋକାନ ବଜାର ଗାଡ଼ି ଚଳାଚଳ ପ୍ରଭାବିତ। ବାସ୍ତରୀ ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ମହଲରୁ ଶୁଭେଚ୍ଛା, ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରୁଷି ହେମରାଜ ହତ୍ୟାକାଣ୍ଡ, ଗାଜିଆବାଦ ଦାସନା ଜେଲ୍ରୁ ଆଜି ମୁକ୍ତ ହେବେ ତଲୱାର ଦମ୍ପତି, ଛୁଟି ଦିନ ଥିବାରୁ ହୋଇପାରିନଥିଲା କୋର୍ଟ କାର୍ଯ୍ୟ। ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଡିପ୍ ଡିପ୍ରେସନର ରୂପ ନେଉଛି ଲଘୁଚାପ, ପାଣିପାଗ ବିଭାଗର ସୂଚନା, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ, 18ରୁ ବଢ଼ିବ ବର୍ଷା। ଖେଳାଳିଙ୍କୁ ମ୍ୟାଚ୍ ଫି ଦେବାରେ ଓସିଏର ଅବହେଳା, ସେପ୍ଟେମ୍ବର ସୁଦ୍ଧା ବିସିସିଆଇରୁ ମିଳିଛି 2 କୋଟିରୁ ଅଧିକ ଟଙ୍କା, ହେଲେ ଗତ ରଣଜୀ ସିଜିନ୍ର 7ଟି ମ୍ୟାଚ୍ ଖେଳି ପ୍ରାପ୍ୟରୁ ବଞ୍ଚିତ ଖେଳାଳି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ, ମାଙ୍କୁ ମେଲାଣି ଦେବେ ସହରବାସୀ, ପୂଜା କମିଟି ଏବଂ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଧ୍ୟାନ। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି 6 ଘଣ୍ଟିଆ କୋରାପୁଟ ବନ୍ଦ ପାଳନ କରୁଛି କଂଗ୍ରେସ। ଘଟଣାର 7 ଦିନ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୁଲିସ। ପୀଡ଼ିତାଙ୍କ ସମସ୍ତ ରିପୋର୍ଟ ଏବେ କ୍ରାଇମବ୍ରାଞ୍ଚ ହାତରେ, ତଥାପି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନପାରି ଖାଲି ହାତରେ କୋରାପୁଟରୁ ଫେରିଛି କ୍ରାଇମବ୍ରାଞ୍ଚ। ପୁଲିସର ବିଫଳତା ପ୍ରତିବାଦରେ ଆଜି କୋରାପୁଟ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ କଂଗ୍ରେସ କର୍ମୀମାନେ ପତାକା ଦେଖାଇ ଗାଡ଼ି ମଟର ବନ୍ଦ କରିଛନ୍ତି ଏବଂ ସହରରେ ଗାଡ଼ି ଚଳାଚଳ ବନ୍ଦ ରହିଛି। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ପୁରା ପ୍ରଭାବ ରହୁଛି କୋରାପୁଟ ଜିଲ୍ଲାରେ ଏବଂ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାର ଏ ହେଉଛି ପ୍ରତିବାଦ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପ୍ରଭାବ କ'ଣ ଦେଖୁଛନ୍ତି କୋରାପୁଟରେ? କଂଗ୍ରେସ ଡାକରାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ସେ ଯୋଉ କହିଥିଲେ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ପାଇଁ ଯୋଉ କହିଥିଲେ, ସେଇ ଅନୁସାରେ ଯୋଉଗୁଡା ଲାଇନ ଗାଡି ଗୁଡାକ ଆସୁଛି ସେଗୁଡା ସବୁ ଅଧା ରାସ୍ତାରେ ଅଟକି ଯାଇଛି। ଯୋଉଗୁଡାକ ଅଟକି ନଥିଲା ସେମାନେ ତ କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ଅଟକାଇ ରଖିଛନ୍ତି। ଆଉ ଯାତ୍ରୀମାନେ ସେମାନଙ୍କ ସତର୍କ ବାହାରି ଆସି ଅନ୍ୟ ଗାଡ଼ିରେ ଅନ୍ୟ ବନ୍ଦୋବସ୍ତ କରି ସେମାନଙ୍କ ଗନ୍ତବ୍ୟ ଚାଲିବ ଏମିତି 6 ଘଣ୍ଟା। ହଁ, ସେମାନେ ତ ବିଭିନ୍ନ ସ୍ଥାନରେ ପିକେଟିଂ କରି ରହିଛନ୍ତି। 4ଟା MLA ପୁରା ଦାୟିତ୍ୱ ନେଇଛନ୍ତି, କୋଟପାଡ଼ି ଠାରେ ରହିଛନ୍ତି, ଚାନ୍ଦିଲି କୋଟପାଡ଼ି ବିଧାୟକ ରହିଛନ୍ତି ସେପଟେ ଚାନ୍ଦିଲି, ଏଗୁଡା ଦେଖୁଛନ୍ତି। ଏପଟେ ଲକ୍ଷ୍ମୀପୁରରେ କୈଳାସ କୁଲସିକା ରହିଛନ୍ତି, ସେ ମଧ୍ୟ ସେ ନାରାୟଣପାଟଣା ବନ୍ଧୁକା ସେ ଅଞ୍ଚଳ ବନ୍ଦ ପାଇଁ ପୁରା ଅଣ୍ଟା ଭିଡ଼ିଛନ୍ତି। ଏପଟେ ରାମଚନ୍ଦ୍ର କାଳାମ ଯିଏ ପୂର୍ବତନ ବିଧାୟକ ଥିଲେ ସେ ପଟ୍ଟାଙ୍ଗୀ କୁନ୍ଦୁଲି ଅଞ୍ଚଳରେ ଅଛନ୍ତି, ଆଉ କୋରାପୁଟରେ ନିଜେ କୃଷ୍ଣ ସଗରିଆରେ ଇଏ କରୁଛନ୍ତି, ଆଉ ଜୟପୁରରେ ତାରାପ୍ରସାଦ ବାହିନୀପତି ରହି ଖୋଜ ଏବେ ଚାରିଆଡେ ବୁଲି ଲୋକଙ୍କ ସମର୍ଥନ। ପୁରା ଜିଲ୍ଲାର ଯଦି କଥା କହିବା, ପୁରା ଜିଲ୍ଲାରେ ପ୍ରଭାବ ପଡିଛି ନା ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ ଏହାର ପ୍ରଭାବ ରହୁଛି? ମୋଟାମୋଟି କହିବାକୁ ଗଲେ ପୁରା ଜିଲ୍ଲାରେ 100% ବନ୍ଦ ରହିଛି, ଆଉ ସଫଳ ମଧ୍ୟ କରିଛି ତାର କଂଗ୍ରେସ ଡାକରାକୁ। ଅବିନାଶ, ବହୁତ ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ, ଯାହା ଆମକୁ କୋରାପୁଟରୁ ସୂଚନା ଦେଉଥିଲେ ଯେ କୋରାପୁଟରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ପଡିଛି। ଗାଡ଼ି ମୋଟର ଚଳାଚଳ ଏବେ ସୁଦ୍ଧା ତ ବନ୍ଦ ରହିଛି ଏବଂ 6 ଘଣ୍ଟା ଧରି ଏହାର ପ୍ରଭାବ ରହିବ। ଏବଂ କଥା ହେଉଛି ଯେ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ପାଇଁ ଘୋଷଣା କରାଯାଇଛି, ଯଦିଓ ସମୟ 8ଟା ରହିଛି କିନ୍ତୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ କଂଗ୍ରେସ ଆହ୍ୱାନ ଦେଇଛି ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏ ବନ୍ଦ ପଛରେ, କାହିଁକି ନା କୁନ୍ଦୁଲି କଳଙ୍କ ସମସ୍ତଙ୍କ ମନ ଭିତରେ ଏକ ଗଭୀର ଆଘାତ ଦେଇଛି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ପାରିବା ପଣିଆ ଉପରେ ଏବଂ ତାର ପୋଲିସର ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତରୀ ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ନବୀନ ଲଗାତାର 4ର୍ଥ ଥର ଭାବେ ସେ ରାଜ୍ୟ ଶାସନର ମଙ୍ଗ ଧରିଛନ୍ତି। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ
ସାନ ପୁଅ ହେଉଛନ୍ତି ନବୀନ। 1997 ମସିହାରେ ବିଜୁ ବାବୁଙ୍କ ଦେହାନ୍ତ ପରେ ସେ ରାଜନୀତିର ମଇଦାନକୁ ଆସିଥିଲେ। ବିଜୁ ଜନତା ଦଳ ଗଢ଼ି ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଲାଗିପଡ଼ିଲେ। ଦୁଇଥର ଆସ୍କା ଲୋକସଭା ଆସନରୁ ବିଜୟୀ ହେବା ସହିତ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ହେଲେ। ଏହାପରେ 2000 ବିଧାନସଭାରେ ହିଞ୍ଜିଳି ବିଧାନସଭା ଆସନରୁ ଜିତିବା ସହିତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଏହା ପରଠୁ ତାଙ୍କୁ ଗାଦିରୁ ହଟେଇବା ବିରୋଧୀଙ୍କ ପକ୍ଷେ ସମ୍ଭବ ହୋଇନି। ପ୍ରଥମ ଦୁଇ ପାଳି ଏନ୍ଡିଏରେ ରହି ବିଜେପିକୁ ସାଥ କରି ସରକାର ଗଢ଼ିଥିଲେ ନବୀନ। ହେଲେ ନୀତିଗତ ପାର୍ଥକ୍ୟ ଦେଖାଦେବାରୁ ଏନ୍ଡିଏ ଛାଡ଼ି 2009 ବିଧାନସଭା ନିର୍ବାଚନରେ ତାଙ୍କ ନେତୃତ୍ୱରେ ଏକୁଟିଆ ଲଢ଼ିଲା ବିଜେଡି ଆଉ ସଂଖ୍ୟାଗରିଷ୍ଠତା ହାସଲ କଲା। 2014 ବିଧାନସଭା ନିର୍ବାଚନରେ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ହାସଲ କଲା ବିଜେଡି। କହିବାକୁ ଗଲେ ଏବେ ସୁଦ୍ଧା ରାଜ୍ୟରେ ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଦୀର୍ଘ 17 ବର୍ଷ ହେଲାଣି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସୁଛନ୍ତି ନବୀନ। ଜନହିତକର ଯୋଜନା ଯୋଗୁଁ ନବୀନ ରାଜ୍ୟବାସୀଙ୍କ ହୃଦୟରେ ଅଛନ୍ତି। ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛା। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟର ଜରିଆରେ ନବୀନଙ୍କୁ ଶୁଭକାମନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡିରେ ପ୍ରଶଂସା ଝଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଏବେ ଦଳୀୟ ନେତାଙ୍କ ଟାର୍ଗେଟ୍ରେ ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଦଳ ବିରୋଧୀ ବୋଲି କହିଛି ବିଜେଡି। ପିନାକୀ ବାବୁଙ୍କୁ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ଭଲ ଲାଗିଥିଲେ ବୋଲି କଟାକ୍ଷ କରିଛନ୍ତି ଦାମୋଦର ରାଉତ। ସେବେଳେ ବିଜେପିର କହିବା ହେଲା ପିନାକୀ ଯାହା କହିଛନ୍ତି ସତ କହିଛନ୍ତି। ଧର୍ମେନ୍ଦ୍ର ବାବୁଜ୍ ୱର୍ଷ୍ଟ କ୍ରିଟିକ୍ସ ୱିଲ୍ ଅଲ୍ସୋ କନ୍ସିଡ୍ ୱାନ୍ ଫ୍ୟାକ୍ଟ ଦ୍ୟାଟ୍ ହି ଇଜ୍ and he has very few critics in fairness, but his worst critics will concede that he is exceptionally hard working and very very competent. I don't believe in the last 40 years there has been a luckier petroleum minister than Dharmendra Babu. କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ବିରୋଧୀ ବିଜେଡି ସାଂସଦଙ୍କ ପ୍ରଶଂସା। ଭୁବନେଶ୍ୱରରେ ମୁଦ୍ରା ଯୋଜନା ପ୍ରୋତ୍ସାହନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ଭାଗ୍ୟବାନ କହିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ବିରୋଧୀ ବି ଧର୍ମେନ୍ଦ୍ରଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ ବୋଲି ମନ୍ତବ୍ୟ ଦେଇଥିଲେ। କେବଳ ପିନାକୀ ନୁହନ୍ତି, ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ହେଲେ ଏବେ ଧର୍ମେନ୍ଦ୍ରଙ୍କୁ ପିନାକୀଙ୍କ ପ୍ରଶଂସାକୁ ହଜମ କରିପାରିନି ବିଜେଡି। ସାଂସଦଙ୍କ ମନ୍ତବ୍ୟ ଦଳ ବିରୋଧୀ ବୋଲି କହିଛନ୍ତି ମୁଖପାତ୍ର ଦେବାଶିଷ ସାମନ୍ତରାୟ। କେନ୍ଦ୍ର ବିରୋଧରେ ଦଳ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ରାଜ୍ୟବାସୀଙ୍କ ପ୍ରତି ଅବିଚାର ବୋଲି କହିଛନ୍ତି ଦେବାଶିଷ। ସେପଟେ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଗଭର୍ଣ୍ଣମେଣ୍ଟ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ମଧ୍ୟ ପିନାକୀଙ୍କୁ ଭଲ ଲାଗିଥିଲେ। ତେଣୁ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଛନ୍ତି ଡକ୍ଟର ରାଉତ। କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ବିଗେଷ୍ଟ ଫେଲିୟର ଭାରତ ବର୍ଷରେ ତୈଳଦର ଯେତେଥର ବୃଦ୍ଧି ପାଇଲାଣି, ମୋଦି ସରକାରଙ୍କ ଅପାରଗତାକୁ ସେ ନିଜେ ଜାଣିଛନ୍ତି। ତାକୁ ଦୃଷ୍ଟିରେ ରଖିକିରି ସିଏ ଯେଉଁ ଗୋଟେ ମିଛ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଦଳ ବିରୁଦ୍ଧ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି। ପିନାକୀ ମିଶ୍ରଙ୍କୁ କ'ଣ ଚନ୍ଦ୍ରସ୍ୱାଇଁ ଭଲ ଲାଗିନଥିଲେ? ପିନାକୀ ମିଶ୍ରଙ୍କୁ କ'ଣ ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଭଲ ଲାଗିନଥିଲେ? ଏବଂ ତାଙ୍କୁ କେତେବେଳେ କିଏ ଭଲ ଲାଗୁଛନ୍ତି ସେ କହୁଛନ୍ତି, ମୁଁ ସେ ବିଷୟରେ କାହିଁ ମତାମତ ଦେବି, ସେ ତାଙ୍କ ବ୍ୟକ୍ତିଗତ କଥା। ସେପଟେ ବିଜେପି କହିଛି ବିଜେଡି ସାଂସଦମାନେ ଭାରତର ଚିତ୍ର ଦେଖି ପ୍ରଶଂସା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଗୌରବ, ସେ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି, ତେଣୁ ପିନାକୀ ଯାହା କହିଛନ୍ତି ସତ କହିଛନ୍ତି। ଯାହା ପାଖରେ ଗୁଣ ଅଛି, ଯିଏ ଓଡ଼ିଶାର ସେବା କରୁଛି, ଓଡ଼ିଶାର ସୁନାମ ସାରା ଦେଶରେ ରକ୍ଷା କରୁଛି, ସେଥିରେ ଅନାବଶ୍ୟକ କଥା ତ କିଛି କହିନାହାନ୍ତି। ସବୁ ତ ବିଷୟ ପ୍ରାସଙ୍ଗିକ କଥା ସେ ଉପସ୍ଥାପନ କରିଛନ୍ତି, ଯେ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନ ଆଜିକା ତାରିଖରେ ଦେଶରେ ଭାରତର ଓଡ଼ିଶାର ସୁନାମ ରଖିଛନ୍ତି। ଜଣକ ପରେ ଜଣେ ବିଜେଡି ସାଂସଦ ମୋଦି ସରକାରଙ୍କୁ ପ୍ରଶଂସା କରି ଚର୍ଚ୍ଚାକୁ ଆସୁଛନ୍ତି, ତେଣୁ ଅଡୁଆରେ ପଡ଼ିଛି ବିଜେଡି। କଟକରୁ ଜୟ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ବରଗଡ଼ ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ଭିତରେ ରଣନୀତି ଜୋରସୋର ଚାଲିଛି। ବିଳମ୍ବରେ ହେଲେ ବି କଂଗ୍ରେସ ମଧ୍ୟ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛି। ଗତକାଲି ଗାଇସିଲେଟ୍ ବ୍ଲକ କେନ୍ଦୁଭଟାରେ କଂଗ୍ରେସ କର୍ମୀଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ସେପଟେ ବିଜେଡି ମଧ୍ୟ ଚଞ୍ଚକତା କରି ପଦ୍ମପୁର, କଲ୍ୟାଣ ମଣ୍ଡପ ଏବଂ ବରପାଲିରେ ପ୍ରସ୍ତୁତି ବୈଠକ କରିଛି। ଉଭୟ ବୈଠକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ,
ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ରାଜ୍ୟ ଉପସଭାପତି ଦେବୀ ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଆସନ୍ତା 21ରେ ବରପାଲି ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଅନୁରୂପ ଭାବରେ ବରପାଲି ମାରୱାଡ଼ି ଧର୍ମଶାଳାଠାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପି ନେତା ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଡିପ୍ରେସନ୍ର ରୂପ ନେଉଛି। ତେବେ ପରେ ଏହି ଡିପ୍ରେସନ୍ ଡିପ୍ ଡିପ୍ରେସନ୍ ନ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗରରେ ଡିପ୍ରେସନ୍ ହେଲେ ଏହା ମୁଖ୍ୟତଃ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇଥାଏ। ବାତ୍ୟା ହେଲେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପ୍ରଭାବିତ ହୋଇପାରେ। ତେବେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନଥିଲେ ବି ଡିପ୍ରେସନ୍ ହେବା ପରେ ଏହା ସ୍ପଷ୍ଟ ହେବ। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ପୁଣି ଥରେ ଓଡ଼ିଶା ପାଇଁ ଅକ୍ଟୋବର ଆତଙ୍କ, ରାଜ୍ୟ ପାଇଁ ପୁଣି ଏକ ବାତ୍ୟା ଆଶଙ୍କା। ଫିକା ପଡ଼ିପାରେ ଦୀପାବଳି ମଜା। ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନଥିଲେ ବି ଓଡ଼ିଶା ପ୍ରତି ଟଳିନି ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ। ଫଳରେ 18 ତାରିଖରୁ ବଢ଼ିବ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେ ଲଘୁଚାପ ଯେଉଁ ରହି ସୃଷ୍ଟି ହେଇଛି ସେଟା ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ସେ ଗ୍ରାଜୁଆଲି ଘନୀଭୂତ ରହିବ, କିନ୍ତୁ ଘନୀଭୂତ ହେଇ ଯେଉଁଟା ଆମେ କହୁଛୁ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ ବା ଫର୍ଦର ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ, ଆ ଫଳରେ ଆମର 18 ତାରିଖରୁ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ, ଆଉ 19 ତାରିଖ ବି ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଲଘୁଚାପ ଓଡ଼ିଶା ଉପକୂଳ ନିକଟତର ହେବା ସହ 17 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଆଉ 24 ଘଣ୍ଟା ପରେ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବାତ୍ୟାର ଆଶଙ୍କା ଯାହା ହେବ 17 ତାରିଖ ପରେ ହିଁ ଜାଣିହେବ, ଏବେ କିନ୍ତୁ ଏବେ କିଛି କୌଣସି ସଠିକ ଆକଳନ କରିହେଉନି। ବର୍ତ୍ତମାନ ସେଥିରେ ଓଡ଼ିଶା ଉପକୂଳରେ ୱିଣ୍ଡ ନାହିଁ, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ଼ ମଧ୍ୟ ଆରାଉଣ୍ଡ 15-20 କିଲୋମିଟର ପର ଆୱାର ରହୁଛି। ଆଶା କରାଯାଉଛି 17 ତାରିଖ ରାତି ବା 18 ତାରିଖ ସକାଳଠୁ ତାର ପ୍ରଭାବ ଅନୁଭୂତ ହେବ। ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ରହିଥାଏ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। 1999 ଅକ୍ଟୋବରର ପ୍ରଳୟଙ୍କାରୀ ମହାବାତ୍ୟା ଏବେ ବି ମନରୁ ଲିଭିନି। ସେହିପରି 2013 ଏବଂ 2014 ଫାଇଲିନ୍ ଏବଂ ହୁଡ୍ହୁଡ୍ ବାତ୍ୟାରେ ଅନେକ କ୍ଷତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। ରାଜ୍ୟର କିଛି ସ୍ଥାନରେ ପୋଲ ଏବଂ ଫ୍ଲାଏଓଭର ଭୁଶୁଡ଼ିବା ପରେ ସରକାରଙ୍କର ନିଦ ଭାଙ୍ଗିଛି। ଏଣିକି ସରକାରୀ ସ୍ତରରେ ଚାଲିଥିବା ସମସ୍ତ ପୋଲ, ରାସ୍ତା ଏବଂ କୋଠା ନିର୍ମାଣର ମାନ ଯାଞ୍ଚ ହେବ। ଏନେଇ ଅଧୀକ୍ଷଣ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ଏପଟେ ବିଶେଷଜ୍ଞ କହିଛନ୍ତି ଏହା ସରକାରଙ୍କ ଧୂଆଁବାଣ। ଭୁବନେଶ୍ୱର ବମିଖାଲ ଓଭର ବ୍ରିଜ୍, ମାଲକାନଗିରି ଗୁରୁପ୍ରିୟା ସେତୁ, ବରଗଡ଼ ଜିରା ବ୍ରିଜ୍, ଗତ କିଛି ମାସ ଭିତରେ ବିଭିନ୍ନ ସ୍ଥାନରେ ପୋଲ ଭୁଶୁଡ଼ିବା ଅନେକ ପ୍ରଶ୍ନ ଠିଆ କରିଛି। କେଉଁଠି ନିମ୍ନମାନର କାମ ତ ପୁଣି କେଉଁଠି ଯାନ୍ତ୍ରିକ ତ୍ରୁଟି, ପୁଣି କେଉଁଠି ବିଭାଗୀୟ କର୍ମଚାରୀଙ୍କ ଅବହେଳା। ଏବେ ଏଭଳି ଅଘଟଣକୁ ଏଡ଼େଇବା ପାଇଁ ତତ୍ପରତା ଦେଖାଇଛି ପୂର୍ତ୍ତ ବିଭାଗ। ଏନେଇ ଅଧୀକ୍ଷଣ ଓ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ନିର୍ମାଣାଧୀନ ରାସ୍ତା, ପୋଲ ଏବଂ କୋଠାର ମାନ ଯାଞ୍ଚ କରିବେ ବିଭାଗୀୟ ଅଧିକାରୀ। ପୂର୍ତ୍ତ ବିଭାଗର ଗାଇଡ୍ଲାଇନ୍ସ ଅନୁସାରେ ମାନ ମଧ୍ୟ ଯାଞ୍ଚ ହେବ। ନିର୍ମାଣାଧୀନ ପ୍ରକଳ୍ପ ସ୍ଥାନକୁ ବିଭାଗୀୟ ଅଧିକାରୀମାନେ ସରପ୍ରାଇଜ୍ ଭିଜିଟ୍ କରିବେ। ପ୍ରତି ସପ୍ତାହରେ ଏନେଇ ରିପୋର୍ଟ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ମୁଁ ସେଥିପାଇଁ ଆମେ ଗୋଟେ ଟାସ୍କଫୋର୍ସ କ୍ରିଏଟ୍ କରିଛୁ, 4 ଜଣ ଚିଫ୍ ଇଞ୍ଜିନିୟର ତାଙ୍କ ଡିଫରେଣ୍ଟ ଗ୍ରୁପ୍ସରେ ସରପ୍ରାଇଜ୍ଲି ଯେତେ ବଡ଼ ବଡ଼ କାମକୁ ସେମାନେ ଇନ୍ସପେକ୍ଟ କରିବେ, ଏବଂ ତାଙ୍କ ଇନ୍ସପେକ୍ସନ୍ ହିସାବରେ ଯଦି କିଛି ସେଠାରେ କିଛି ବାହାରିଲା, କିଛି ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ ଅନୁସାରେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ, ଏବଂ ଯଦି ତା ସତ୍ତ୍ୱେ ବି ଯଦି କିଛି ଲୋକ ସେଠାରେ ଅବହେଳା କଲେ ତାଙ୍କ ଉପରେ ଡିସିପ୍ଲିନ୍ ଆକ୍ସନ୍ ଡେଫିନେଟ୍ଲି ନିଆ ହେବ। ଏପଟେ ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀ କେବଳ ଧୂଆଁ ବାଣ ବୋଲି କହିଛନ୍ତି ବିଶେଷଜ୍ଞ। ବିଶେଷ କରି ବିଭିନ୍ନ ପ୍ରକଳ୍ପର କିଛି ଅଂଶ ଶେଷ ହେବା ପରେ ଏହାର ମାନ ଯାଞ୍ଚ କରିବା ସମ୍ଭବପର ନୁହେଁ। ସେହିପରି ବିଭାଗୀୟ ଅଧିକାରୀ ନିଜେ ଏହା ଯାଞ୍ଚ କଲେ ଏଥିରେ ସୁଫଳ ମିଳିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଯାହା ଡିଜାଇନ୍ ହିସାବରେ ଯାହା ଦେବା କଥା ସେଗୁଡ଼ାକ କଂକ୍ରିଟ୍ରେ ବ୍ୟବହାର କରାହେଇଛି ନା ନାହିଁ, ଯେହେତୁ ସେ ଅଲରେଡ଼ି ଯେଉଁଠି ଢଳି ଯାଇଥିବ ତା ବି ଜଣାପଡ଼ିପାରିବନି। ତେଣୁ ଏମାନେ ଯଦି ଏମିତି ଖାଲି ଯିବେ
ତାହେଲେ ସେଠି କିଛି ବି ଜାଣିପାରିବେନି। ଇଏ ଗୋଟାଏ ଧୂଆଁମାଣ ହୋଇ ରହିଯିବ, ଅଯଥା ଏ କାମ ହେବ। ଏବେ ଦେଖିବା କଥା ଦୁର୍ଘଟଣା ଏଡ଼ାଇବା ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶାବଳୀ କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ୍। କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ନାଁରେ ମାମଲା ବଢ଼ି ଚାଲିଛି। ବିଭିନ୍ନ ଜିଲ୍ଲାରୁ ଆସିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ, ବ୍ଲାକ୍ଲିଷ୍ଟ ହୋଇସାରିଛି କମ୍ପାନୀ ସୁରଜ କନଷ୍ଟ୍ରକ୍ସନ। ଜାଲ ଟିଡିଆର ବଳରେ ବଣ୍ଟି କାମ ହାତେଇଥିବା ନେଇ ବିଭିନ୍ନ ସରକାରୀ ବିଭାଗ ମଧ୍ୟ ସ୍ୱୀକାର କରିସାରିଛନ୍ତି। ହେଲେ ଏବେ ବି ପ୍ରମାଣ ଯୋଗାଡ଼ରେ ଲାଗିଛି ପୁଲିସ, ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଥିବା କହିଛନ୍ତି ଏସ୍ପି। ସେପଟେ ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଛି ଠକ ଠିକାଦାର ବଣ୍ଟି ଅଗ୍ରୱାଲ। ଅଗ୍ରୱାଲ ଗୋଟିଏ କେସ୍ରେ ଆକ୍ୟୁଜ୍ ଅଛି, ଆଉ ଗୋଟିଏ କେସ୍ରେ ଆର୍ପି ଅଗ୍ରୱାଲ ଆକ୍ୟୁଜ୍ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଡକ୍ୟୁମେଣ୍ଟ ପ୍ରୁଫ୍ ବିଲ୍ଡଅପ୍ କରୁଛୁ, ଯେମିତି ଜଷ୍ଟିଫିକେସନ୍ ଅର୍ ନିଡ୍ ଅଫ୍ ଆରେଷ୍ଟ ହେବ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ତାଙ୍କ ପଛରେ ପୁଲିସ ଅଛି, ଆମେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରୁଛୁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଉତ୍ପାଦନ ହେଉଛି କୃଷି ଏବଂ ବନଜାତ ଦ୍ରବ୍ୟ, ହେଲେ ବିକ୍ରି କରିବା ପାଇଁ ନାହିଁ ସ୍ୱତନ୍ତ୍ର ମାର୍କେଟ। ଆନ୍ଧ୍ର ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ। ସେପଟେ ଆଇଟିଡିଏ ପ୍ରଶାସକ କହିଛନ୍ତି ଚାଷୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ରାୟଗଡ଼ା ଆଦିବାସୀ ଚାଷୀଙ୍କ ଲାଗି ସରକାରୀ ଯୋଜନା ବାଟବଣା। ସଦର ବ୍ଲକ ନାଗାବଳି ଆରପାରିରେ ଥିବା 8 ପଞ୍ଚାୟତବାସୀଙ୍କ ମୁଖ୍ୟ ଜୀବିକା କୃଷି ଓ ବନଜାତ ସାମଗ୍ରୀ ବିକିବା, ସେମାନଙ୍କ ମୁଖ୍ୟ ବଜାର ରାୟଗଡ଼ା। ହେଲେ ସେମାନଙ୍କ ଲାଗି ସହରରେ ନାହିଁ ମାର୍କେଟ, ଫଳରେ ରାସ୍ତା କଡ଼ରେ ଆଦିବାସୀ ଚାଷୀ ପନିପରିବା ବିକିଥାନ୍ତି। କେତେବେଳେ ସେମାନଙ୍କୁ ପୋଲିସ ଉଠାଇ ଦିଏ, ତ ଆଉ କେତେବେଳେ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ ଚାଷୀଙ୍କୁ ଘର ଘର ବୁଲିବାକୁ ପଡେ। ମାର୍କେଟ ନାହିଁ, ମାର୍କେଟ ଆହୁରି ଆମକୁ ଦରକାର, ଆହୁରି ଆମେ ପରିବା କେମିତି ବିକିବି? ରାସ୍ତା ପାଖରେ ଆମେ ବିକ୍ରି କରିଲେ ପୋଲିସ ଆସିକିରି ମାରି ମାରିକିରି ଗେଦଉଛନ୍ତି, ଆମକୁ ଗୋଟେ ଜାଗା ଦରକାର। ପ୍ରଶାସନକୁ ଏ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଗୋଟେ ଆଦିବାସୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜାର ତିଆରି କରାଯାଉ ରାୟଗଡ଼ା, ଯାହାଫଳରେ କି ଆଦିବାସୀମାନେ ଉପକୃତ ହେବେ, ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଜିନିଷ କିଣନ୍ତି ସେମାନେ ମଧ୍ୟ ଆଦିବାସୀଙ୍କ ଜିନିଷ ନେଇପାରିବେ। କଲ୍ୟାଣ ସିଂହପୁର ବ୍ଲକର ପାର୍ଶାଲି ଓ ବିଷମକଟକ ବ୍ଲକର ଚାଟିକୋଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଜନଜାତି ବଜାର। ହେଲେ ରାୟଗଡ଼ା ସହରରେ ଏପରି ବ୍ୟବସ୍ଥା ନଥିବାରୁ ଚାଷୀ ଆନ୍ଧ୍ର ଦଲାଲଙ୍କ ଶିକାର ହେଉଛନ୍ତି। ଅନ୍ୟପଟେ ଚାଷୀଙ୍କ ଲାଗି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପିଣ୍ଡି ତିଆରି କରାଯାଇ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ଏକ୍ଜୁ ଅଫିସରୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମହାଶୟ ମଧ୍ୟ ତାଙ୍କୁ ବାରମ୍ବାର ତାଗିଦ କରିଛନ୍ତି, ତେଣୁ ଯେତେ ଦୂର ସମ୍ଭବ ଅଳ୍ପ ଦିନ ଭିତରେ ତାଙ୍କ ବସିବାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ। ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ପଛରେ ରହିଛନ୍ତି ଆଦିବାସୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ଅରୁଷି ହେମରାଜ ହତ୍ୟାକାଣ୍ଡ ମାମଲା ଆହ୍ଲାବାଦ ହାଇକୋର୍ଟରୁ ଦୋଷମୁକ୍ତ ହୋଇଥିବା ଅରୁଷିଙ୍କ ବାପା ମା ରାଜେଶ ଏବଂ ନୁପୁର ତଲୱାରକୁ ଆଜି ଗାଜିଆବାଦ ଜେଲ୍ରୁ ମୁକ୍ତ କରାଯିବ। ଗତ 12 ତାରିଖରେ ଐତିହାସିକ ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। ତଲୱାର ଦମ୍ପତି ଝିଅ ଅରୁଷିକୁ ହତ୍ୟା କରିନାହାନ୍ତି ବୋଲି କୋର୍ଟ ନିଜ ରାୟରେ କହିଥିଲେ। ଗତ 13 ତାରିଖରେ ସେମାନଙ୍କ ମୁକୁଳିବା ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ଦୁଇ ଦିନ ଧରି କୋର୍ଟ ବନ୍ଦ ରହିଥିବାରୁ କୋର୍ଟ ଅର୍ଡର ଜେଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯାଇପାରିନଥିଲା। 2008 ମେ 16ରେ 13 ବର୍ଷୀୟ ଅରୁଷି ତଲୱାର ଓ ସହାୟକ ହେମରାଜକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପ୍ରଥମେ ପୋଲିସ ଏବଂ ପରେ ସିବିଆଇ ହାତକୁ ଯାଇଥିଲା ତଦନ୍ତ ଭାର। 2013 ନଭେମ୍ବର 26ରେ ଅରୁଷିଙ୍କ ବାପା ରାଜେଶ ତଲୱାର ଏବଂ ମା ନୁପୁରଙ୍କୁ ଦୋଷୀ ସାବ୍ୟସ୍ତ ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଗାଜିଆବାଦ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଜି ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗର ନିକଟ ଏକ ଗାଁରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟ ଗୌରବ ଯାତ୍ରା ସମାବର୍ତ୍ତନ ଅବସରରେ ବିଜେପି କର୍ମୀମାନେ ଏଠାରେ ଆୟୋଜନ କରୁଛନ୍ତି ଗୁଜରାଟ ଗୌରବ ମହାସମ୍ମେଳନ। ସମାବର୍ତ୍ତନ ଉତ୍ସବରେ ପାଖାପାଖି 7 ଲକ୍ଷ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଅଧ୍ୟକ୍ଷ ଅମିତ ଶାହା, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ହେଉଛି ମୋଦିଙ୍କ 4ର୍ଥ ଗୁଜରାଟ ଗସ୍ତ। ଏହା ପୂର୍ବରୁ ଅକ୍ଟୋବର 8ରେ ଗୁଜରାଟ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୋଦି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ ବେଶ୍ ମହତ୍ତ୍ୱପୂର୍ଣ୍ଣ।
ସୋମାଲିଆ ରାଜଧାନୀ ମୋଗାଡିସୁରେ ହୋଇଥିବା ଶକ୍ତିଶାଳୀ ଟ୍ରକ୍ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 276କୁ ବୃଦ୍ଧି ପାଇଛି। ଆହତ ହୋଇଛନ୍ତି 300ରୁ ଅଧିକ। ଗତ କିଛି ବର୍ଷ ଧରି ଇସ୍ଲାମିକ ମୌଳବାଦର ସାମ୍ନା କରୁଥିବା ସୋମାଲିଆ ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣର ପ୍ରଭାବରେ ପ୍ରାଣ ହରାଇଥିବା ଅଧିକାଂଶ ଲୋକଙ୍କ ଶରୀର ପୋଡ଼ିଯାଇଛି, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇଛି। ରାଜଧାନୀର ହସ୍ପିଟାଲରେ ଆହତଙ୍କ ଭିଡ଼ ଲାଗିଛି। ସୋମାଲିଆ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର କାର୍ଯ୍ୟାଳୟ ଥିବା ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଶନିବାର ଦିନ ଏକ ଟ୍ରକ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଏକ ହୋଟେଲ ସହିତ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ମୋଗାଡିସୁରେ ଏଭଳି ଶକ୍ତିଶାଳୀ ବିସ୍ଫୋରଣ କେବେ ହୋଇନଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବିସ୍ଫୋରଣରେ ଅନେକ ଧନଜୀବନ ନଷ୍ଟ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ଅବଦୁଲ୍ଲାହି ମହମ୍ମଦ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆହତଙ୍କୁ ରକ୍ତଦାନ ପାଇଁ ବିଭିନ୍ନ ହସ୍ପିଟାଲ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଖୋଦ୍ ରାଷ୍ଟ୍ରପତି ରକ୍ତଦାନ କରିଛନ୍ତି। ଟ୍ରକ୍ ବୋମା ବିସ୍ଫୋରଣ ପାଇଁ ଅଲକାଏଦା ସହିତ ସମ୍ପୃକ୍ତ ଅଲ୍ ସବାବ ନାମକ ଏକ ଚରମପନ୍ଥୀ ଗୋଷ୍ଠୀକୁ ସୋମାଲିଆ ସରକାର ଦାୟୀ କରିଛନ୍ତି। ସୋମାଲିଆରେ ସକ୍ରିୟ ଥିବା ଅଲ୍ ସବାବ ସଂଗଠନ ରାଜଧାନୀ ମୋଗାଡିସୁରେ ପ୍ରାୟତଃ ଆକ୍ରମଣ କରିଥାଏ, କିନ୍ତୁ ଏହି ଆକ୍ରମଣ ପାଇଁ ସଂଗଠନ ପକ୍ଷରୁ କୌଣସି ଟିପ୍ପଣୀ ଦିଆଯାଇ ନାହିଁ। ଆକ୍ରମଣକୁ ଆମେରିକା ଏବଂ ଅନ୍ୟାନ୍ୟ ଦେଶ ନିନ୍ଦା କରିଛନ୍ତି। ପୁଣି ବିବାଦ ଘେରରେ ଓଡ଼ିଶା କ୍ରିକେଟ ଆସୋସିଏସନ। ବିସିସିଆଇରୁ କୋଟି କୋଟି ଟଙ୍କାର ଅର୍ଥ ଆସିଛି, ହେଲେ ଖେଳାଳି, କୋଚ୍ ଏବଂ ଅଫିସିଆଲକୁ ମିଳୁନି ସେମାନଙ୍କର ମ୍ୟାଚ୍ ଫି। ଏପର୍ଯ୍ୟନ୍ତ ଗତବର୍ଷର ପାଉଣା ବି ପାଇନାହାନ୍ତି ଖେଳାଳି ଏବଂ କୋଚ୍। ତେବେ ବିସିସିଆଇରୁ ଟଙ୍କା ଆସିଥିଲେ ବି କାହିଁକି ଦିଆଯାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରଣଜୀ ଟ୍ରଫି ପାଇଁ ଟିମ୍ ଓଡ଼ିଶାର ଜୋରଦାର ପ୍ରାକ୍ଟିସ୍। ନେଟ୍ସରେ ଝାଳ ବୁହାଉଛନ୍ତି ଖେଳାଳି, କୋଚ୍ ଦେଉଛନ୍ତି ଗୁରୁମନ୍ତ୍ର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଖେଳାଳି, କୋଚ୍ ଏବଂ ଅଫିସିଆଲକୁ ଗତବର୍ଷଠାରୁ ମିଳିନି ସେମାନଙ୍କ ଫି ବା ପାଉଣା। ଇଟିଭିକୁ ମିଳିଥିବା ସୂଚନା ଅନୁସାରେ ଗତ ରଣଜୀ ସିଜିନ୍ରେ 7ଟି ମ୍ୟାଚ୍ ଖେଳିଥିଲା ଓଡ଼ିଶା, ପ୍ରାପ୍ୟ ତ ମିଳିନି। ବଡ଼ କଥା ହେଉଛି ମାତ୍ର 2ଟି ମ୍ୟାଚ୍ ପାଇଁ ଖେଳାଳି ଏବଂ ଅଫିସିଆଲଙ୍କୁ ଦିଆଯାଇଛି ଡିଏ, ତା ପୁଣି ପୁରା ଡିଏ ନୁହେଁ। କେବଳ ରଣଜୀ ଟିମ୍ ନୁହେଁ, ଜୁନିୟର ଏବଂ ମହିଳା କ୍ରିକେଟରଙ୍କୁ ବି ମିଳିନି ସେମାନଙ୍କ ପାଉଣା। ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବରୁ କହିଆସୁଛି ବିସିସିଆଇରୁ ଫଣ୍ଡ ଆସିନି। ଏବେ ନଜର ପକାନ୍ତୁ ବିସିସିଆଇର ଏହି ଦସ୍ତାବିଜ ଉପରେ। ସେପ୍ଟେମ୍ବର ମାସରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବିଭିନ୍ନ ହେଡ୍ରେ ଆସିଥିବା ମୋଟ ଅର୍ଥର ଏହୁଛି ହିସାବ। ସେପ୍ଟେମ୍ବର 27 ତାରିଖରେ ପ୍ରଥମେ ଆସିଛି 29,53,192 ଟଙ୍କା। ଏ ଟଙ୍କା ଆସିଛି ବିଜୟ ହଜାରେ ଟ୍ରଫିର ରିଏମ୍ବର୍ସମେଣ୍ଟ ବାବଦରେ। ସେହି 27 ତାରିଖରେ ରଣଜୀ ଟ୍ରଫିର ରିଏମ୍ବର୍ସମେଣ୍ଟ ବାବଦରେ ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦେଇଛି 46,26,284 ଟଙ୍କା। ସେହି ସେପ୍ଟେମ୍ବର 27ରେ ବିଭିନ୍ନ ହେଡ୍ରେ ଓସିଏ ପାଇଛି ଯଥାକ୍ରମେ 34,96,174 ଟଙ୍କା, 43,43,968 ଟଙ୍କା ଏବଂ 63,98,060 ଟଙ୍କା। ଏହିଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ସେପ୍ଟେମ୍ବର 27 ତାରିଖରେ ପାଇଛି ମୋଟ 2,19,17,678 ଟଙ୍କା। ଏ ଭିତରେ 18 ଦିନ ବିତିଗଲାଣି, ହେଲେ ଖେଳାଳି, କୋଚ୍, ସିଲେକ୍ଟର ଓ ଅଫିସିଆଲଙ୍କୁ ମିଳିନି ସେମାନଙ୍କର ପାଉଣା। ପ୍ରଶ୍ନ ଉଠୁଛି ବିସିସିଆଇରୁ ଅର୍ଥ ଆସିଥିଲେ ବି କାହିଁକି ଖେଳାଳିଙ୍କୁ ଦିଆଯାଉନି ସେମାନଙ୍କର ପାଉଣା। ଓସିଏ ପାଖରେ ଆଗରୁ କିଛି ଫଣ୍ଡ ଥିଲା ନା ନାହିଁ? ଖେଳାଳି ଏବଂ ଅଫିସିଆଲ କ'ଣ ନିଜ ହାତରୁ ଖର୍ଚ୍ଚ କରି ମ୍ୟାଚ୍ ଖେଳିବେ? କେବେ ମିଳିବ ଖେଳାଳି, କୋଚ୍ ଏବଂ ଅଫିସିଆଲଙ୍କୁ ସେମାନଙ୍କ ପ୍ରାପ୍ୟ? ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।